जस्ट शोई उठिली और कौन कर समय पाखापाखि 7:15 खंडे होगलानी। चलो टे मुँह फुह धोई फ्रेश हो जाए चा टे मारी चलते देखा घरे कौन कर मुँह टे धोईद घरे कौन कर देखिए सकाल सकाल चा टे पीदेले माइंड पूरा फ्रेश। तापर जीवा टे ब्रेकफास्ट आज दाढ़ी बाड़ी टे चुटी बुटी काटिया खरा तो जमी हो बाहर पदा को बाहर इच्छा होनी 23 डिग्री खरा रही है काली 23 डिग्री काली खरा रही ना चा खाई रुटी चा खाई आज कौन गला ब्रेकफास्ट आलुदम दहीबरा खाई करूँ आनी माछ नहीं आसे अधे किलो नहीं आए 2 जन हो बहुत ठाकुर पूजा कम सारे सका गाधे पड़ी ठाकुर पूजा कर सारे खरा के कहलु काली गाड़ी चल काली गाड़ी चल गली ये पाद पुड़ी जाऊ देख निआ भितर पाद पशुच कि पाद पशि काली 30 तारीख थी लास्ट काली सब पिला आसते जहाँ स्टाफ आसते सब छुट्टी क्लोज लास्ट डे ना सनस्ट्रोक मैंने प्रबल काली गाड़ी चलैला बेलू 44 डिग्री थिला गोटाए सुधा 44 डिग्री थिला। बहुत ठाकुर पूजा करिया भलानी आज बुधवार श्रमिक दिवस आज छुट्टी देखिया दहीबरा आलुदम नहीं आज दहीबरा आलुदम टे खाईद फैमिली घर बो सागे बस दहीबरा आलुदम खाई बो आलुदम के लगुच लगुच दहीबरा गोटाए रुटी खाईद रुटी खाई दे जीवा निमिक नहीं जा सकाल जगह आलुदम दहीबरा नहीं खाई जीवा नहीं आसे मु आसे तू ताको नहीं जीवला मैं आसे दे बजर दहीबरा में पी ना पी ना की दहीबरा ताना बने राउंड पीस भर राउंड कर दियो केते ला 550 केते पीस हो जाऊ 20 2 3 4 5 6 मुंडू 7 अरे काम चलछि घर काम चलछि खरा एत खरा केमती काम कर मिस्त्री कह
ଏତେ ଖରାରେ କ'ଣ କରିବା ପେଟ ପୋଷିବା ଖାଇବା ଘର ଚଳିବ କେମିତି କାମ 40 ଡିଗ୍ରୀ ଖରା ହେଉଛି ଖରାରେ କରିପାରୁନଥିବ ବହୁତ କଷ୍ଟ ହେଉଛି କ'ଣ କରିବା ମାନେ 43 ଡିଗ୍ରୀ କାଲି ହେଇଥିଲା ଖରା ଆଜି ଯେଉଁଭଳିଆ ଖରା ହେଉଛି ଭୁବନେଶ୍ୱରରେ 44 ଡିଗ୍ରୀ ଖରା ଖୋର୍ଦ୍ଧାରେ ହେଇଥିଲା ଆହୁରି ଅଧିକା ଥବ ଖୋର୍ଦ୍ଧା ନୟାଗଡ଼ରେ ଆହୁରି ଅଧିକା ଖୋର୍ଦ୍ଧା ନୟାଗଡ଼ରେ ଆହୁରି ବେଶୀ ଥବ ବେଶୀ ଥିବ ଟିଟଲାଗଡ଼ ଆମ ଟିଟଲାଗଡ଼ ତାଳଚେର ଅନୁଗୁଳ ହଁ ଏବେ ତ ଖରା ପୁରା ଜୋରସୋରରେ ରହୁଛି ଖରାରେ ମାଛ ଭଜା ହେଉଛି 43 ଡିଗ୍ରୀ ଖରାରେ ମାଛ ଭଜା ଚାଲିଛି ମାଛ ସହିତ ପଖାଳ ଆଜି ହେଇଛି ଘରେ କହିଲେ ଖରାରେ କରିବୁନି ହେଲେ ନାଇଁ ଖରାରେ ମୁଁ କରିଦେବା ଆଉ ମାଛ ଭଜା ଖରାରେ ପଖାଳ ମୁଣ୍ଡେ ଖାଇକି ଆଜି ତ ଶ୍ରମିକ ଦିବସ ଅଫିସ୍ ଛୁଟି ଅଛି ଶୋଇବା ଆଉ ଖାଇକି ଆଉ ଗରମରେ ତ ଶୋଇ ହେଉନି ତାପରେ ଦେଖିବା କ'ଣ ହେଉଛି ଆଉ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଯେ 40 ଡିଗ୍ରୀ ଖରାରେ ଯଦି କାମ ନାହିଁ ତାହେଲେ ବାହାରନ୍ତୁନି ପଦାକୁ ଯଦି ବି ବାହାରୁଛନ୍ତି ଟୋପି ଛତା ପାଣି ବୋତଲ ସାଙ୍ଗରେ ନିଶ୍ଚିତ ନିଅନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ ଘର ପାଖରେ ନିହାତି ଗୋଟେ କୁଣ୍ଡ କରି ପାଣି ରଖନ୍ତୁ ସବୁଠୁ ଭଲ ହେବ ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଇଏ ହେବେ ଭିଡ଼ିଓ ଦେଖିବା ଆମ ମାଛ ଭଜା ସରିଗଲା ପରେ ପଖାଳ ସାଙ୍ଗେ ଖାଇବା ମାଛ ଭଜା ଏଇଟା କି ଶାଗ ଖଡ଼ା ଶାଗ ଆଉ ରସୁଣ କଞ୍ଚା ଲଙ୍କା ଛେଚା ପଖାଳ ପୁରା ଜମିବ ବୋଉ ସେପଟେ କ'ଣ ଖାଉଛି ବୋଉ କ'ଣ ଖାଉଛୁ କ'ଣ ଖାଉଛୁ ମୁଁ ଖରା ଶାଗ ଆଳୁ ରାଇ ବଡ଼ି ସବୁ ରାଇ ଅଛି ଶାଗ ଭଜା ଆଉ ଶାଗ ଭଜା ପଖାଳ ତ ଖାଉଛି ମୁଁ ଖାଉଛି ଆଉ ପଖାଳ ଖରା ଦିନେ ପଖାଳ ଖାଇବା ଚାଳିଶ ଖରା କେମିତି ଆଉ ପଖାଳ ଖାଇ ଚାଲୁ ମୋର ସବୁଦିନ ପଖାଳ ବେଷ୍ଟ ପଖାଳ ଖାଇ ରହେ ଆଉ ଗରମ ମୋତେ ପୋଷେଇବନି ଖରାଦିନେ ପଖାଳ ଖାଇ ଦେଖିବା କେମିତି ଟେଷ୍ଟ ହେଉଛି ଶାଗ ଭଜା ଆଉ ପଖାଳକୁ ମାଛ ଭଜା ଆଉ ରସୁଣ କଞ୍ଚା ଲଙ୍କା ଛେଚା କମ୍ବିନେସନ୍ ପୁରା ସୁପର ଆଉ ପଖାଳ ହେଇ ପେଟ ଥଣ୍ଡା ରହିବ ଆଉ ତା ଦେହରେ ଲେମ୍ବୁ ଟିକେ ଚୋପଡ଼ା ହେଇଯାଇଛି ଗାଳିରେ ଆହୁରି ବଢ଼ିଆ ଲାଗିବ ଲେମ୍ବୁ ବଢ଼ିଆ ଆପଣ ଭିଡ଼ିଓ ଦେଖିଲେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ସେୟାର କରିବେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କହିଲେ ଜୟ ଜଗନ୍ନାଥ ହଠାତ୍ ମେଘ ପବନ ଆସିଲା ଖରାବେଳେ ଦିନ 2ଟା ବେଳେ ଅନ୍ଧାର କରି ପୁରା ରଖିଛି ବର୍ଷା ନିହାତି ଦରକାର ଥିଲା ଗରମରେ ପୁରା ଗାଈ ଗୋରୁ ପୁରା ପଳେଇ ଆସିଲେଣି ହେରି ସବୁ ଆଉ ବର୍ଷା ନିହାତି ଦରକାର ଅଛି ବର୍ଷା ହେବ ଯଦି ଭଲ କି ହେବ ଭଲ ଲାଗିବନି ଭଲ କି ହେଲେ ଭଲ ଲାଗିବ